ସବୁବେଳେ ସାଧା ଖାଇବାକୁ ବିରକ୍ତ ହଉଛି ତାପରେ ମାଛ ପିଇଛି ଆଣି ସେ ପାଳନ କରି ସବୁ ଦଳରେ ଭ୍ରଜ ନାରୀ ସେ କରୁଛ ନାରୀଙ୍କ ଉପରେ ମନ ଖାଉନି ଅନ୍ତରେ ମନ ନିରନ୍ତର କୃଷ୍ଣ ବଳିଯିବ ନା ଜୀବଟା କଣ ନିହାତି ଅହିଂସା କରିଯିବ 8 ବର୍ଷ ଆଗ ରହି ଯୋଗ ଆଗ କରିନି ତାକୁ ସାରିଲେ ଏତେ କଷ୍ଟ ଅଛି ଚିତ୍ରକୂଟ ଅଛି ନାଇଁ ଫୋନ ନମ୍ବର ହବ ଫୋନ ପେ ଟଙ୍କା ପଠେଇଦେଲେ 2 ଲକ୍ଷ ଟଙ୍କା ପଠେଇଦେଲେ ଆଉ 10 ବର୍ଷ ବଢେଇ ଦଉ ନାଇଁ ତ ପାଇ ଦଉଛି ଅଛି ଯେତକ କାଲା ଯେତକ କେମ୍ପା ଯେତକ ଛୋଟା ସବୁ ମରିଆ disco dancer Mithun Chakraborty disco dancer Mithun Chakraborty ଆସିଲା କାଇଁ ଡାକୁଥଲ କହିଲ ବାଡ଼ିରୁ ସାରୁ ଆଣିଲୁ ଚାରୁ ନୁହେଁ ସେ ଚାରୁଲତା ହସିଲେ ଘରେ ଗଜମୁକୁତା ରୂପସୀ ରାଧିକା ଅଳସୀ କନ୍ୟା କନ୍ୟା ରାଜକୁମାରୀ ସେ ରୂପସୀ ରାଣୀ କେଡ଼େ ସୁନ୍ଦର ତା ରୂପ ଜାଣି ହଁ ଗୋପା ଚୌଦପୁରରେ ଇଏ କବି କୁଳାଙ୍ଗର ହେଇଥାଏ ପୁରା ଭଙ୍ଗ ସାହିତ୍ୟକୁ କିଣି ଯାଉ କେତେବେଳେ ତମେ ଖାଇବାକୁ ଦଉଛ ଯେ ପଖାଳ କଷାକୁ 4 ଥର ଧୋଇକିରି ଖାଉଛ ସଳେ ମତେ ବାସି ରୁଟି ଗୁଡା ଦଉଛ ସଳେ ବାସି ରୁଟି ଖାଇ ଖାଇକି ମୋର ଗ୍ୟାସର ପେଟ ଫୁଲିଗଲା ସଳା କାଲା ମୁଁ ଯାହା ଦେଖିଲି ମୋ ପ୍ରାଣକୁ ବି ନବା ଆସିବା କିଛି ବାବୁ ବାଜିବ ବାଜା ଫୁଟିବ ବାଣ ରସଳି ଝଲ ମଦ ତମେ ସାଜିବ କନ୍ୟା ଘର ମୁଁ ସାଜିବି ତମ କଳା କଥା କାହିଁ କହୁଛନ୍ତି ବାବୁ ହେବି ଅନେଲ ସେ ପ୍ରାୟ କୁଣ୍ଡି ହେଇକିରି କଳା ଅଛି ତମର କଣ ଅଛି ଶୁଖିଯିବ ଏଠି ବାବୁ ଆମ ଗାଁ ଗ୍ରାମରେ ମତେ ଦ୍ରୌପଦୀ ରୋଲ ଦେଇଥିଲେ ସଳାଇ ଏମିତି କଳା ଫୁଟିଲା ମୋର ନାଚି ନାଚି ମୋ ଷ୍ଟେଜକୁ ଭାଙ୍ଗିଦେଲି ଏଠି ବାବୁ ତମେ ଗୋଟେ କାମ କରୁନ ତମେ ମହାଭାରତର ଦୁଃଶାସନ ହେଇକି ଗୋଟିଏ ଅଙ୍ଗକୁ ଟଚ୍ କର ଦେଖିବ ମୋର କେମିତି କଳା ବାହାରୁଛି ଆଚ୍ଛ ଆଚ୍ଛା स्पर्श करीदेला देवर दुशासन चुअन मोंग मोरा दबासी चुलिने
ମାନେ ଯାଇ ଥିଲେ ଭକ୍ତି ନାକୁ ଅବସାରୀ ମାନେ ଯାଇ ଥିଲେ ଭକ୍ତି ନାକୁ ଅବଧି ହେଲେ ସେଠି ପୋଷାକ ଶଳା ମୁଁ ଭାବୁଥିଲି ତମର ଶୁଖିଗଲାଣି ଶଳା ଜବର ବଢିଆକିରି ଅଛି ପିଲାମାନଙ୍କୁ ତୁ ଗଲାଣି ବୁଝିଲୁ ଦେଖୁ ନା ଆମ ଗାଁରେ ମତେ ତ ଅଷ୍ଟମ ନବମରେ ପଢୁଥିଲି କଣ କରୁଥିଲି ଆଉ ପିଲା ଅଷ୍ଟମ ନବମରେ ପାଠ ପଢୁଥିଲି ସେତେବେଳେ ଆମ ଗାଁରେ ଗୋଟେ ଗୀତି ନାଟ୍ୟ ହେଲା ସେଇ ଦ୍ରୌପଦୀ ଅସ୍ତ୍ର ହଉଥିଲା ନା କଣ ହଁ ଇଏ ସବୁ ଜାଣିଦେଲେ ଛୁଆ ନୁହଁ କି ହଁ ସେତେବେଳେ ହଉଥିଲା ପିଲା ମତେ ସେତେବେଳେ ଦୁଶାସନ ରହିବା ପାଇଁ ଚଏସ୍ କଲେ ମହାତ୍ମା ଏଇ ସବୁ ପିଲା ନାହିଁ କହିଲା ସେଠୁ ଆଉ କଣ କରିବୁ ଆଉ ନାହିଁ କରିପାରିଲେ ହଁ କହିଲି ସେଠୁ ତାପରେ କଣ ହେଲା ସେ ଦ୍ରୌପଦୀ ପାଇଁ ଗୋଟେ ଭୁଲ କଲେ ଚଣ୍ଡାଳ ଗୋଟେ ଲେଡି ଆର୍ଟିଷ୍ଟ ଲେଡି ଆର୍ଟିଷ୍ଟ କୋଉଠି ବସିଲା ସେ ମୁଁ ଯୋଉ କରିବା ସେଇଠି ବସି ମୋର ଉପାୟ ନାହିଁ ମୋର ଟିକେ ଗାଳିଆ କଥା ବହୁତ ସେଠୁ ସେ ବସିଲା ଯେମିତି ମୁଁ ତାକୁ କଣ ଦୁଶାସନ ବସ୍ତ୍ର ହରଣ କରିବ କଣ ପୁରୁଷ ତଳକୁ ନବ ମୁଁ ତାକୁ କଣ କରି ଆମ ଘଟିକି ସିନା ସବୁ ଆମର ଯୋଉ ପିଲା ସବୁ କହିଥିଲେ ମୋ ଉପରେ ତାପରେ ଚତୁରୀ ମାସିଆ ଇଏ ତ ଯାହା ଦେଲେ ଦେଲେ ଇଏ ଘଟିକି ନେଇ ଗଲି ଯେମିତି ମୋ ବଡ ବାପା ମୋ ଚୁଟି ଧରିକି ଆସି ଇଏ ସବୁ ଜାଗା ଆମେ ରହିବୁନି ଆଗ ଏ ସ୍ୱାଭାବିକ କଥା ଯିବା କଥା ହବ ଇଏ ଯେମିତି ଚୁଟିକି ଆଣିଲା ସିଏ ଥରେ ଚତୁରୀ ମାସିଆ କଲା ସେଇ ଦିନ ମୁଁ ସିକିନା ଛାଡିଛି ସେ କୋଳା ପାଖକୁ ଆଉ ଯାଏ ବାବୁ ତମେ ଖଇନି ଖାଉଛ ନା ତ ବାପା ଖାଉ କୋଉ ବ୍ରାଣ୍ଡ ଖାଉଛ ସଫଳ ନା ବିମଲ ସେଗୁରା ଖାଉନା ମୋ ପାଖରେ ରାଉଳ ଗୁଲି ଅଛି ଟେକିକିରି ପୁରେଇ ଦବ ସଳା ସକାଳୁ ପଛପଟେ तेना मनीष କ୍ଷୀର ଦେଲା ବେଳେ ପିଲେ କଣ ମୁଁ ପୁରା ବାଘ କ୍ଷୀର ସେ ପିଉଛି ମିତ୍ର ଭାଇ ତମେ ଘରକୁ ଗଲ ଦିଦି 5 ବର୍ଷ ତଳେ ଘା ହେଇଥିଲା ବାବୁ ଦେଲେ ମେଡିସିନ ମୁଁ ପୁରା ଚାଞ୍ଚିକି ସଫା କରିଦେଲି ତମେ କହିଲେ ଘରକୁ ଯାଅ ବୋଲି ଓ ସେଇ କଥା କଣ ଏମିତି ରାଗୁ ତ ଖାଇବା ହଁ ଯାଉଛି ଯାଉର ଦିଦି କଣ ଦିଦି ବାବୁ ଆଜି କହିଛନ୍ତି ସାରୁ ଆଉ ଜୁଆ ହବ ଯାଇନି ଚିପି ଅଛୁଆ ଲୋକ ସିଏ ସାଇକି ଗଲେ ଆମର ଜାତି ଚାଲିଯିବ ଆମକୁ ବ୍ରାହ୍ମଣ ଶାସନରେ ଏକ କରିକି ରଖିବେ ନିୟମ କାମ ବନ୍ଦ କରିବେ ମୁଁ ସେଇ ଅଜାତିଆର ବହୁ ହେବି ଆଉ ଚିନୁ ଭାଇକି ହିଁ ବାହା ହେବି
କଣ କହିଲୁ ତୁ ସେ ବିନା ପଇସା ତ ସାନ ପୁଅ ତିନୁ ବାହାକୁ ହଁ କେତେ ଥର ମନେ କଲଣି କଣ ଆରେ ଯଦି ତୁ ବାହାବୁ ସେ ଆମକୁ ଏ ବ୍ରାହ୍ମଣ ସମାଜ ରଖେଇ ଦେବେନି ଆମକୁ ନିୟମ ବହୁତ କରିବେ ପାଖ କରିବେ ଏଇଠି ମତେ ସେ ବ୍ରାହ୍ମଣ ଶାସନ ଦେଖାଉନି ମ ବାପା ମତେ ବ୍ରାହ୍ମଣ ଶାସନ ଦେଖାଉଛ ନା ନାଇଁ କହିଲ ତମର ଏ ବ୍ରାହ୍ମଣ ଶାସନରେ ଜାତି ବୋଲି କିଛି ଅଛି ନା କିଏ ରାତିରେ ମଦ ମାଂସ ଖାଉଛ ଆଉ ସକାଳେ ଚିତା ଜୈତନ କାଟି ବେକରେ ତୁଳସୀ ମାଳା ପକାଇ ହରି ହରି ଜପୁଛ ଜଗନ୍ନାଥଙ୍କ ବଡ ପୁଣ୍ଡା ବୁଲଉଛ ଏଠି ବାପା ଶୁଣ ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ମୁଁ ଚିନୁ ଭାଇକି ହିଁ ବାହାହେବି ମୁଁ ତ ବାହାଘର ସେ କେଶବ ବଡ଼ ପଣ୍ଡା କଣ ଅଙ୍ଗଲ ସେ ତିନ ପଇସା ହେଇଟି ହେବିନି ବାହା ହେବିନି ଚିନୁ ଭାଇ ସହିତ କୁଆଡେ ପଳେଇବି ଶୋଇ କଣ ପିଠିକି ମୁଁ ଫଟେଇ ଦେବି ବାପା ଏଇଟା ତମର ଶେଷ କଥା ନାଇଁ ତମର ଏଇଟା ଶେଷ କଥା ତ ଶେଷ କଥା ତମେ ମତେ ଚିନୁ ଭାଇ ସହିତ ବାହା ହେବନି ତ ଗୋଟେ ଟଙ୍କା ଦେତେ ଦେବି ଯିଏ ପେଟକୁ ଖାଉନି ସେ ପୁଣି ପାଠକୁ ଦବ ମୁଁ ପେଟକୁ ଖାଉନି ପେଟକୁ ଖାଉଛ ନାଇଁ ପେଟକୁ ଖାଉଛ ହେ ଭଗବାନ ଚିକେନକୁ ତାକୁ ଛାଡ ମଟନ ତ ପୁରା ସ୍ୱପ୍ନ ମୁଁ ଯଦି କହିବି ମାସକୁ ମାତ୍ର 2 ପିସ୍ ମାଛ ଆସିବ ହେଇଠି ବାପା ତମେ ଟଙ୍କା ଖର୍ଚ୍ଚ କରିବନି କି ମତେ ବାହା ଦବନି ହେଇଠି ମୁଁ ଚାଲିଲି ଚିନୁ ଭାଇ ଘରକୁ ହେଲା ଯାଉ ଯିବି ତ ଯା ଫାଇନାଲ ଯିବି ତ କହୁଛୁ ନା ଖାଇ ଯାଉ ଯାଉଛି ଯା ହଉ ଯାଉଛି ଏଇଠି ବାପା ହଁ ତମେ ତ ମୋ ବାପା ନୁହଁ କଞ୍ଜୁସ ଲୋକ କରୁଛ ଯାଉଛି ଯା ତୁ ସତରେ ପଳେଇବୁ ନା କଣ ହେଲା ନାଇଁ କଣ ହେଲା କଣ ପଛରେ ଡାକିଲ ନାଇଁ ପଛରେ କଣ ପାଇଁ ଡାକିଲ ମତେ ଆଗ କୁହ କଣ ପାଇଁ ଡାକିଲ ପଛରେ ହଁ ପଳେଇବି ମା ମରିଗଲା ପରେ ହଁ ମୁଁ ତୋ ବାପା ହଁ ତୁ ଯଦି ପଳେଇବୁ ମୁଁ ତ ପୁଅ ବିନା ଅନ୍ଧ ତୁ ପୁରା ମୋର ଦିଟା କଣ ହେଲା ଚିନୁକୁ ଜୟ କରିବାର ବହୁତ ଇଚ୍ଛା ହେଲେ କଣ କରି କହିଲୁ କଣ କରିବ ଏ କେଶବ ବଡ଼ ପଣ୍ଡା ଆମକୁ ଏ ବ୍ରାହ୍ମଣ ସମାଜ ରଖିବ ଏ କଣ କରିକି କରିବ ଉପାୟ ନାହିଁ ହେଇ ଖା ଏ କାମ କର କଣ କରିବି କହୁନ ତୁ ଗୋଟେ କଥା କର ତୁ ଚିନୁ ସହିତ ଗୋଟେ ପଳା ହେଇନି ତାପରେ ଯାହା ହବ ମୁଁ ବୁଝିବି ମୁଁ ଯାଇ କେଶବ ବଡ଼ ପଣ୍ଡା କହିବି ମୁଁ କହିବି ବଡ଼ ପଣ୍ଡା ମୋ ଝିଅ ତମ ଘରର ବୋଉ ଘରକୁ ରାଜି ହେଲା ସେ କୁଆଡେ ପଳେଇବ ମୁଁ ଆଉ କଣ କରିବି ବାପା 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 ମୋ ବାପା ମୋ ସୁଇଟ ବାପା କଣ ହେଲା ଆଉ ଗୋଟେ ଶ୍ୱଶୁର ଦିଦି ନା ଦିନା ହଉଛି ମୋ ପିଲାଦିନର ସାଙ୍ଗ ବୁଝିଲୁ ହେଇକି ତାକୁ ମୁଁ ସବୁ କଥା ଭଲ ଭାବରେ ବୁଝେଇଦେବି ତୋର କିଛି ବି ଅସୁବିଧା ହବନି ଗୋବିନ୍ଦ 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 ମୁଁ ଆସୁଛି ହଁ ମୁଁ ଯାଉଛି କାହା ବୁଝିବି ଯାଉନ ଗୋବିନ୍ଦ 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 ବାବା ସେ ଘଣ୍ଟି ତୁମର ନେଇକି ଯାଅ ଗୋବିନ୍ଦ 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 ମଧୁବର ସୁମକରନ୍ଦ ଯାଅ କେତେ ଗୋବିନ୍ଦ ଗୋବିନ୍ଦ ହଉଛ ସତରେ ମୋ ବାପା ପରି ବାପା ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ ଜାଣିଛ ଚିନୁ ଭାଇ ବାହାଘର ପାଇଁ ବାପାଙ୍କ ଅନୁମତି ମିଳିଥିଲା ଜାତି ଧର୍ମ ବର୍ଣ୍ଣ ମୋ ବାହାଘର କେହି ବି ପ୍ରତିବନ୍ଧ ସୃଷ୍ଟି କରିପାରିବେନି ଏଇ ଚିନୁ ଭାଇ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସେ ପୁରୁଣା ସ୍ମୃତିଟା ମନେ ପଡୁଥିବ ସେଇ ନଈ କୂଳର ଚୋରାବାଲିରେ ପାଦ ଥାପି ଥାପି ଚାଲିବା ଆଉ ହାତ ଧରେ ଧରେ ଚାଲିବା
ସେଇ ନଈ କୂଳର କାଶ ତୁଳିରେ ବସିଯାଏ ପରସ୍ପର ଖୋଜିବା ଆଉ ସେଇ ଆମ ଦୁର୍ଗାରେ
ସକାଳେ ଆସି ତୋ ସାଙ୍ଗରେ କେଉଁ କଥା କଥା ହେଇଛି ଜାଣିଯିବ କଣ ଜାଣିଛ ବାହାଘର ପାଇଁ ବାପାଙ୍କ ସମ୍ମତି ମିଳିଯାଇଛି। ବ୍ରାହ୍ମଣ ଶାସନ ମହାପାତ୍ରଶାଳୀ ଲୋକମାନେ ଆମକୁ କେହି ବି କିଛି କହିବେନି କି ଆମ ବାହାଘର ଜମା ବି ରଖିପାରିବେନି। ଏଇ ଶୁଣବ କେହି କିଛି ଜାଣିବେନି ଆମ ବାହାଘର ସବୁ ସରିଯିବ। ହଁ କିଛି ଦିନ ସେମାନେ ଗୁଜବ ଉଠେଇବେ ତାପରେ ସବୁ ଷ୍ଟପ୍ ହେଇଯିବ। ଏଇ ଚିନୁ ଭାଇ ଜାଣିଛ ମୁଁ ମୀରା ମହାପାତ୍ର ମୁଁ ହେଇଯିବି ମୀରା तुम पागल नहीं हो गया तुम पागल नहीं जाइछ हां वो पागल ही जाइछ पागल ए तब प्रेम मते पागल कर देछि तब हाथ में सिगरेट पी देबे वो जति पागल ही जाइछ मेरा बाहर सरी जाइछ मेरा ମୁଁ ଜବ୍ କରୁନି ପରା ମୁଁ ସତ କହୁଛି କେଶ ବଡ଼ ଘଣ୍ଟା ଝିଅ ଗୀତ ସହିତ ମୋର ବାହାଘର ସରି ଯାଇଛି। ମୁଁ ସତ କହୁଛି ମୁଁ ଚିନ୍ମୟ ବଛେ ତ ବଦଳରେ ଚିନ୍ମୟ ରଥ ଶର୍ମା ଜଗନ୍ନାଥଙ୍କ ପାଖରୁ ମୋତେ ସାର୍ଟିଫିକେଟ ମିଳିସାରିଛି ମୀରା ଏଇଟା ମୀରା ମୋ ବାହାଘର ସରିଯାଇଛି। मत विश्वास कर परिस्थिति मत बाटबड़ा कर मीरा विश्वास विश्वास तमे देथिलो भरोसा तमे देथिलो असुवारी आशार भरोसा तमे मते देथिलो मोर हृदय मत दायी कर यंत्रणाटा एत जोर हो ना मो क्या देखे ना निजे देखी पार्छ
ପାରୁନି। ଶୀତଳତାର ସ୍ପର୍ଶ ତମେ ମୋତେ ଦେଇଥିଲ। ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି ଚିନୁ ଭାଇ? ମୁଁ କଣ କରିବି କୁହ ଚିନୁ ଭାଇ? ଆରେ କୁହ, କରିବି କୁହ ଚିନୁ ଭାଇ? ମୁଁ କଣ କରିବି ମୋତେ କୁହ? ମତେ ଭୁଲି ଯାଉ ମୀରା। ভুলি যা মতে, তো ভুলি যা। চিনু ভাই, আরে তুমি আমার হৃদয়ে রঙে যাইছ। তোতে ভুলি যাবাকু হব মীরা। নাই চিনু ভাই, নাই। তোতে মোর আলো। এই চিনু ভাই। এই চিনু ভাই, ভালো পাইবার বিশ্বাস তবে মরতে শিখেইছিল। ভালো পাইবার ভরসা করিবার তবে মরতে শিখেইছিল। প্রেম উপরে বিশ্বাস করিবার তবে মরতে শিখেইছিল। এই চিনু ভাই, আরে তবুও ছাড়িব কেমিতে রহিবে সে কথা মতে শিখাইলনি কাইকে চিনু ভাই? আরে মতে কাইকে শিখাইলনি? আরে কাইকে মতে শিখাইলনি? ସମୟ ମୀରା, ସମୟ ତତେ ସବୁ ଶିଖେଇ ଦବ, ସବୁ ଶିଖେଇ ଦବ ତତେ। ঠিক আছে, চালিয়ে তুমি, আরে চালিয়ে যাও তবে। কোন দিন ମୋ ଝିଅକୁ ଶିକ୍ଷା ଦେବାରେ ମୋର ଟିକେ ଭୁଲ ରହିବ। ମୁଁ ଯଦି ଠିକ ଭାବରେ ଶିକ୍ଷା ଦେଇଥାନ୍ତି ସେ କଥାଟାକୁ ସେ ଏଇଠି ବ୍ୟବହାର କରିଥାନ୍ତି। ଯଦି ମୁଁ ଶିକ୍ଷା ଦେଇଥାନ୍ତି ଝିଅରେ ପାଦ ତଳର ଜୋତାଟାକୁ ତୁ କେବେ ଶୋକେସ୍ ଭିତରେ ରଖିବୁ। କୌଣସି ଦଳଙ୍କ ସହିତ ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ଗୋଟେ ସାଂଘାତିକ ଭୁଲ କରିବୁ। ଆଉ ମନେ ରଖ, ମୋ ଝିଅର ପ୍ରତ୍ୟେକ ଆଖି ଓ ବୁନ୍ଦାକୁ ତୁ ହିସାବ କରିବୁ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖିଛୁ ସେଇଟା ଜାଳି ପଡି ପାଉଁଶ ହେଇଯିବ, ପାଉଁଶ। ନାଇଁ ହବନି, ତମେ ସେମିତି କର ବାବା, ତମେ ସେମିତି କର। ମନେ ରଖ ଚିନ୍ମୟ ବୁଝିତ, ଟଙ୍କା ଲୋଭରେ ତୁ ଯୋଉ ଘରକୁ ଜୁଆଇ ରଖିବେ ସେ ଘରକୁ ମୋ ଝିଅ ବୋହୂ ହେଇଯିବ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। କେଶବଙ୍କର କନ୍ୟା ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହବ। ଆସନ୍ତା ମଗୁସୁର ମାସ ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମହୁରୀ ବାଜିବ, ମଙ୍ଗଳ ମହୁରୀ।
ପାଇଁ ଆମ ଘର ଶାଗ ପଖାଳ ବହୁତ ଭଲ। କାହିଁକି ଏମିତି ଛୋଟ ପିଲା ଉପରେ ରାଗୁଛ କହିଲ? ବନ୍ଧୁ ବାନ୍ଧବ ଅତିଥି ମାନେ ଖାଇକି ଯାଇସାରିଲା ପରେ ଆପଣ ଛାଇ ଆମ ଚିଲୁଟା ଆସି ଆମକୁ ଖୋଜିବନି? ମୁଁ କହୁଛି ଚିନୁ ଆସିବ ନାହିଁ। ମୁଁ କହୁଛି ଚିନୁ ଆସିବେ। ହେଇଟି ମୋ ଗାମୁଛାରେ ଗଣ୍ଠି ପକେଇଲି, ଚିନୁ ଆସିବ ନାହିଁ। ଜମା ମୋ ସହିତ ଜିଦି ପକେଇବନି। ମୋ ନାଁ ଚୈତି। ଏଇ କାଲିରେ ପଡିଲା ଗଣ୍ଠି। ଦେବୀ ରୁହନ୍ତି କଣ? ଗନ୍ଧରେ ତୁମର ବେଦ ପଇତା ଅଛୁ ଅଜାତି ଆପଣଙ୍କୁ ଛୁଇଲେ ତମ ବେଦ ପଇତା ମାରା ହେଇଯିବ। କଣ କହିଲ ଆଣ୍ଟି? ମୋ ଦାଦାଙ୍କୁ ଛୁଇଁଲେ ତାଙ୍କ ପଇତା ମାରା ହେଇଯିବ। ହଁ ମାରା ହେଇଯିବ। ନା ନା, ମୁଁ ମୋ ଦାଦାଙ୍କୁ ଛୁଇଁବି। ଛୁଇଁବୁ? ହଁ। ଛୁଇଁବୁ? ଆବେ ଝିଅଟାକୁ ଟିକେ ସଂସ୍କାର ଶିଖେଇଲ। ଏତେ ବଡ଼ ଝିଅଟା ହେଲାଣି, ସାଧାରଣ ଜ୍ଞାନ ଟିକେ ତାର ନାହିଁ। ନାଇଁ କଥା କଣ କି, ସେ ତା ଦାଦାକୁ ବେଶୀ ଭଲ ପାଏ ତ ସେଇଥିପାଇଁ ସେ ତମକୁ ବାରମ୍ବାର କହିଛି ଆମ ମ୍ୟାରେଜ ଡିସିସନ ପାର୍ଟିକୁ ଜମା ଆସିବନି। ତମକୁ ମନା କରିବା ସତ୍ତ୍ୱେ କଣ ପାଇଁ ତମେ ଏଠିକି ଆସୁଛ? ଏଠିକି ଆସିବ ଆଉ ସମସ୍ତଙ୍କୁ କହିପାରିବ ଆମେ ହଉଛୁ ଚିନ୍ମୟ ରଥ ଶର୍ମାର ଭାଇ ଆଉ ଭାଉଜ। ନାଇଁ ବହୁମା, ଆଉ ଚିନୁଟା ବ୍ରାହ୍ମଣ ହେଲା ପରେ ଆମର ବା ତାପରେ କି ଅଧିକାର ଅଛି? ଏ ଛୁଆଟା ତା ଦାଦାକୁ ବେଶୀ ଭଲ ପାଏ ତ ସେଇଥିପାଇଁ ତାକୁ ନେଇ ଆସିବ। ଶୁଣ, ତମର ମନେ ରଖିବା ଉଚିତ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣଙ୍କୁ ଦାନ କରାଯାଏ। ମୋ ଦାନ, ଭୂମି ଦାନ, ସ୍ୱର୍ଣ୍ଣ ଦାନ କମ୍ ସେ କମ୍ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏ ଚିନ୍ମୟ ଗଛରେ ତ ଆଜି ଚିନ୍ମୟ ରଥ ଶର୍ମା ତାର ଉପରଙ୍ଗ ବଦଳି ଯାଇଛି। ତା ମାନସିକରେ ଗୋଟେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛି। ଛାତିଟା ତାର ପଥର ହେଇଯାଇଛି। ମୋର ଖାଲି ରକ୍ତର ସମ୍ପର୍କ କେହି ନାହାନ୍ତି, ମୋର ଖାଲି ଗମ୍ୟ ପରିଚୟ କେଶବଡ଼ ପଣ୍ଡାଙ୍କ ଦ୍ୱାଇ ଚିନ୍ମୟ ରଥ ଶର୍ମା। ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର। ନାଇଁ ଆମେ କୋଉ ସମ୍ପର୍କକୁ ନେଇ ଏଠିକି ଆସିନୁ। ତା କାହାଣୀ ବଦଳ ଏଠିକି ଆସିଛ। ବଡ ବୁଢା ସାଆନ୍ତି ଦିଅ ମଙ୍ଗଳା ପାଇଁ ପିଲା ବାଉଁଶିଆ କହିଥିଲେ, ଆଉ ଆମ ଭଳି ଅଜାତୀୟ ଅଛୁଆ ଲୋକମାନଙ୍କ ପାଇଁ କୁଲା ବାଉଁଶିଆ ହଉଛି ନିମନ୍ତ୍ରଣ ପତ୍ର। ପତ୍ର ପକେଇ ଗଲେ ଖାଇବୁ, ଗାମୁଛା ପଟେଇ ପିଠାପଣା ମାଗିକି ଘରକୁ ଯିବୁ। ତାହେଲେ ତୁ ଜାଣିଲ କାହିଁ ଯାଏ? କେମିତି ଯିବୁ? ଆମେ ପରା ଏ ଯାଏ ଭୋଜି ଭାତ ଖାଇନୁ। ଠିକ ଅଛି, ଆଗ ଭୋଜି ଭାତ ଖାଇବୁ, ପଣ୍ଡା ସାନ୍ତଙ୍କ ଝିଅ ଜୁଇଁକୁ ଆଶୀର୍ବାଦ ଦବୁ, ତାପରେ ଯାଇ ଘରକୁ। ଶୁଣ, ଭୋଜି ଖାଇବେ। ଶୁଣ, ତମେ ଗୋଟେ କାମ କର, ତମେ ଯାଇ ସେ ଗେଟ୍ ବାହାରେ ଅପେକ୍ଷା କରିଥାଅ। ଆମ ଗେଷ୍ଟ ମାନେ ସମସ୍ତେ ଖାଇ ସାରିଲା ପରେ ଯାହା ବଳିବ ତମେ ଖାଇକି ଯିବ। ଆଉ ଝିଅ ଲୋକେ ଆସ କହୁଛି, ଆରେ ଆସ ପରା କହୁଛି, ଆସ। ପେଟ ପୁରିଗଲା ନା। ସକାଳୁ ପହରୁ ମା ଝିଅ ବ୍ୟସ୍ତ ହଉଥିଲା ଭୋଜି ଭାତ ଖାଇବା ପାଇଁ। ପେଟ ପୁରିଗଲା ନା, ଚାଲ ଧରିକି ଚାଲ। ବାହାରିକି ଯାଉନାରେ ତ ଭୋଜି ଭାତ କିଏ ଚୋରେଇ ଦେବି। ଚାଲ, ଭୋଜି ନ ଖାଇଲେ ଯାଇ ଯିବିନି। ମୋ ମୁଣ୍ଡରେ ନିଆଁ ଲଗନା କହୁଛି, ନିଆଁ ଲଗନା। ହେଇଟି ତମେ କାହା ଉପରେ ରାଗ କରୁଛ କହିଲ? ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର। ଏ ଚିନ୍ମୟଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛାଏ, ଏ ଚୈତା ଗୋଛାଏର ଭାଇ। ଚୈତି, ତୁ ଏମିତି କଥା କହିବୁ ମୁଁ ତତେ ଯୁକ୍ତିରେ ପାରିବିନି। ଠିକ ଅଛି, ତମ ମା ଝିଅକୁ ଯାହା ଇଚ୍ଛା ସେୟା କର, ମତେ ଆଉ କିଛି ପଚାର। ମୁଁ କଣ କରିବି ଯେ? ତୋ ବାପା ତ ଖାଲି ରାଗୁଛନ୍ତି, ତୋ କଥା ଜମା ଶୁଣୁନାହାନ୍ତି। ହଉ ତୁ ଜମା ବ୍ୟସ୍ତ ନା, ମୁଁ ତୋ ବାପାଙ୍କୁ ବୁଝେଇ ଦଉଛି। ହେଇଟି ଅନେଇଲ, ଏଇପଟେ ରୋଷେଇ ହଉଛି, ତମେ ପତ୍ର ନେଇକି ଯିବ, ଆମ ଝିଅ ପାଇଁ ପଣ୍ଡିଟା ନେଇ ଆସିବ। ସେ ଆଗ ଖାଇଦବ, ଆମେ ଦି ଜଣ ପଛରେ ଖାଇବା। ମୁଁ ଯିବିନି, ତୁ ଯା। ଏ ଲୋକଟା ଏମିତି କାହିଁ ଗାଳି
ପୁରା ଧାନ ଉଷିଆ ଆଣ୍ଟି ଭଳି ଫୁଲି ଯାଇଛି। ଏଇଟା ନେଲା ଏ ଗାଲ ଦିଟା ପୁରା ନାଲି ପଡିଗଲାଣି ଯେ ମତେ ତ ଅନଉନ ତମ ମରାଣ ଏଇଠି ତୋ ବାପା ଆସିଲେ ନା କଣ? ତ ଆସିଲେ ତ ହଉ ହେଲା ତମେ ଯଦି ଏଇଠି ରହିକି ବସ ମୁଁ ଗଲି ଆଉ ଆସିବି। ଏ ମା କୁଆଡେ ଯିବୁନୁ ମା ପାଖରେ ଥିବୁ ହେଲା କହିଛି ମୋ ଝିଅକୁ ଦେଖୁଥିବୁ ମୁଁ ଏଇ ଗଲି ଆଉ ଆସିବି ହେଲା। ଶୀଘ୍ର ଯିବ। ମୋ ସ୍ୱାମୀ ତ ପୁରା କଳା ଶଙ୍କର କହିବି। ଏ ମା ତୋ ବାବା ଭୋଜି ଆଣିବାକୁ ଗଲେ ଆମେ ଚାଲ ସେ ବାରଣ୍ଡାରେ ଟିକେ ଶୋଇଥିବା। ତୋ ବାବା ଭୋଜି ଆଣିଲେ ମୁଁ ତୋତେ ଖୁଆଇଦେବି। ଚାଲ ଯିବା ଚାଲ। କେମିତି ବୁଝେଇବି? କହିଲା କୁଣ୍ଡେ ଥିବ ହରି ହରି ରାତ୍ରେ ହରିବ ପର ନାରୀ ନାରୀ ହରିବ ରାତ୍ର କାଳେ ସ୍ନାନ କରିବ ଗଙ୍ଗାରେ ଯେତେ ଖାଇବ ମଦ ମାଂସ ବଳିବ ତୁମର ଆୟୁଷ। ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ ମକରନ୍ଦ ଟିକେ ରେଷ୍ଟ ନେଇଯିବା। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ଏତିକି ବେଳେ ଦାଦାଙ୍କୁ ଯାଇକି ଦେଖା କରିଦେଇକି ଆସିବି। बेटू की है चिन्नू दादा नो जियारी देवी ओदा तो छोटा को बेटू बेटा माना कर दो कौन कहला अंकल तुमे मद पी तो तम कोई तमरा होनी मु जोइले तम कोई तमरा आई गला तुमे ब्राह्मण लोक ही मद पीउ जा हां कौन कहलु तू मद पी हां तुमे मद पीछ कौन कहलु मु मद पी देखुची सुंदर तृतीय अवसाद नहीं जेते देखुथिल नुआ लागुथाई देखिल म गेल म पुची म कंधेई छाड़ा मते मु दादा को पाखु को जीबी हां छाड़ा मते मु दादा के पाखु को जीबी आई सुनु तोर मन यदि कंधे खेल खेलु ताले मु ते नहीं दादा के छाड़ दे तमे सत कहू अंकल मु दादा को पाखु को नहीं जीबो मु सत कहूची कते तो दादा के पाखु को नहीं जीबी किनु जदी तू मो संगे खेल के जितिउ आ कोई तू की खेल सिखिजु मु कोडे केते प्रकार खेल सिखिची कोन कोन सिखि कोइलु कितकिती बहुचोरी कबड्डी लुचा लुची एनी केते खेल ए छोटो बड़ी केते खेल सिखिजु बड़ा ले ओडिसा रो ना अच्छा तू सब सिखिजु हां अच्छा हमें गोटे कुतुकुतिया खेल सिखिजु कुतकुतिया खेल मैं में खेल सिखि ना कोन सिखिजु लाखी बोलु मेरू हां गोटे कुतुकुतिया आ जे तू काटेउ तू जितिउ आ हसलु आलेउ मु दादा को पाखु को जीबी आके बोल हां सत कहूँ आखि बंद करू
ହେଇ ଯାଇଛି ଆଉ ତାହେଲେ ଆଉ କଣ ଖେଳିଥିଲୁ କବାଡି ଖେଳୁଥିଲୁ ଆଚ୍ଛା କବାଡି ଖେଳ ଜିତିବ ହେଲା ମୁଁ ଖେଳ ଲେଟୁ ହେଲା ମୁଁ ଯିବି ହେଲା କବାଡି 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 Aku kerja, aku je. Lucu sekarang jadi. Oh, tu laki bulu je lah. Mana jalan kia cila. Oh, laki bulu je lah. Ya, ya. Mama ki bujili. Devi lucilu. Cek lagi kono. Udah kamu jual ya itu. Dekat punya merah helani. Devi. Tapi karboni Devi.
তুমি শেষের দেবীকে দুষ্কর্ম করে মারি না যেবে হবু হবু পারি তুমে ধরিবু হরিতে গোবিন্দ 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 পদু ভরুছি মকরন্দ এতে শীঘ্র নিজের রাক্ষস গুণটা ধরা পকাই দেব তা সেদিকে আইসু তোরা সে চালিগলা তা ছড়া নন্দলাল হাতে গলা মানে ডাইরেক্ট স্বর্গକୁ গলা ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ ନୀତିରେ ଚାଣକ୍ୟ ସକାଳୁ ସଦଦେବ ଭାଗବତ ବୋଲ ଆଉ ରାତି ହେଲେ ରାକ୍ଷସ ପାଲଟିଛ ପୁରା ପୁରା ନାରୀ ମାଂସ ଖାଇଛ ଆଉ ସୁଗରିଆଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ ପାଗଳ ଶେଷ କରିଦେବ ଗୋଟେ ଛୁଆଟାକୁ ଦୁଷ୍କର୍ମ କରି ମାରିକି ଶେଷ କରିଦେବ ভক্ত মণ্ডলে দেহ বহি দেবতা হইলে মরুই গোবিন্দ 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 পদ গড়ুচি মকরন্দ କୁଆଡ଼େ ଯାଇପାରିବନି ତମେ ମୁଁ ସମସ୍ତ ଆଗରେ କହିଦେବି ତମେ ହଉଛ ଗୋଟେ ନାରୀ ମାଂସ ଏବେ ବ୍ରହ୍ମ ରାକ୍ଷସ ତୁଣ୍ଡରେ ହରି ହରି ବେକରେ ତୁଳସୀ ମାଳ ଗୋପରୁ ମଥୁରା ଦେଲେ ମୋ ମିଳିଲା ଯିଏ ମତେ ବିରୋଧ କରିବ କହିଦେବି ତା ଚିରା ପାଲା କଣ କହିଲୁ ତୁ କଣ କହିଲୁ ମତେ ଶୁଣ ଯଦି ଏ ଘରେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ ତେବେ ତ ଆଖି କାନ ପାଟି ସବୁ ତାଲା ପକେଇଦେ ନହେଲେ ଗୋବିନ୍ଦଙ୍କ ନାମ ତୁ ଠିଆ ପାଲା କରିଦେବି ଠିଆ ପାଲା ମୁଁ ତ ମୀରା କରିଛି নিভি যাও পচ্ছে মমতার সিন্ধুর হে মো রাক্ষস শ্রমিক জমা ছাড়িবিনি জমা ছাড়িবিনি জমা ছাড়িবিনি
ତମ ଦେବୀ କି ସେମାନେ ମୋ ଦେବୀ ପ୍ରତି ମୋ ଭାରି ନିଷ୍ଠୁର ହେଇଯାଇଛି। ସେ ତା ଦାଦା ପାଇଁ ପ୍ରତି ମୁହୂର୍ତ୍ତରେ ବ୍ୟାକୁଳ ହଉଛି ଆଉ ତା ଆଖିର ଲୁହ ବୁନ୍ଦା ଗୁଡା ମତେ ପ୍ରତି ମୁହୂର୍ତ୍ତରେ ଅଭିଶାପ ଦଉଛି। ଗଣେଶ ମୋ ଦେବୀର ନାଇଁ ଚିନୁ ତମ ଦେବୀ ଆଉ ତମକୁ କିଛି କହିବନି କି ତମକୁ ଅଭିଶାପ ଦବନି। ଗଣେଶ ମୋ ଦେବୀର ଦେବୀ କଥା କୁହ ପଟିକୁ ବନ୍ଦ ହେଇଯାଇଛି। କଣ କହୁଛ ତମେ? ଗଣେଶ ମୋ ଦେବୀର ତମ ଦେବୀ ଝିଅକୁ କଥା ତା ପାଇଁ ଭୋଜି ଆଣିଛି ତା ନେ ଖୁଆ ଆଉ ଛୁଆ ଖାଇବନି ଝିଅ ଝିଅ ଖାଇ ଚলती ଝିଅ କାଳେ ଚିନୁକୁ ଦେଖା କରିବା ପାଇଁ ଘର ଭିତରକୁ ପଳେଇନି ତ ଦେବୀ ମା ଦେବୀ ମା ଦେବୀ ଚିନୁ ମୀରା ତମେ ଦି ଜଣ ଠିଆ ହେଇଛ କଣ ହେଇଛି? ଚିନୁ ମୀରା ଆରେ କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି କିଛି ତ ମତେ ଖୋଲିକି କୁହ। ନ କହିଲେ ମୁଁ କେମିତି ଜାଣିବି କହିଲ? ଆମ ଦେବୀ ଆଉ ନାହିଁ। କୁଆଡେ ଯାଇଛି? ମୁଁ ପୁରା ସେଇଆକୁ ଖୋଜୁଛି। ଭୋଜି ଖାଇବୁ ବୋଲି କହୁଥିଲା ଆଉ ବାପାଙ୍କୁ ଭୋଜି ଆଣିବାକୁ ପଠେଇଲି ହେଲେ କୁଆଡେ ଚାଲିଗଲା କେଜାଣି। ମତେ କିନ୍ତୁ ଡର ଲାଗୁଛି ସେ ଗୀତାଟା ଯଦି ତାକୁ ଦେଖିଦବ। ନାଇଁ ବାବୁ ଆମ ଦେବୀ କୁଆଡେ ଯାଇନି। ଆମ ଦେବୀ ସେଇଠି ଶୋଇଛି। ଏଇଠି ଶୋଇଛି? ଆଚ୍ଛା ତମେ ଏଇ କଥା କହିବା ପାଇଁ ଏମିତି କାନ୍ଦୁଛ ନା? ଛୋଟ ପିଲାଙ୍କ ଭଳିଆ ହଉଛ। କଣ କହନ୍ତି ଯେ ତତେ ଏମା ଦେବୀ ଏମା ଉଠିଲୁ ତୋ ବାପା ଭୋଜି ନେଇ ଆସିଲେଣି। ତତେ ଭୋକ ଲାଗିଲାଣି ବୋଲି କହୁଥିଲି ପରା। ଉଠୁ ଖାଇବୁ ଉଠୁ। ରାଗିକି ଛୁଆଟା ଶୋଇ ପଡିଛି ବୋଧେ। ଉଠୁ ମା। ଆମ ଝିଅ ଟିକେ ଦେଖିଲ କଣ ହେଇଛି ଆମ ଝିଅର? ତା ଦେହ ସାରା ଖାଲି କଣ ରକ୍ତ।
କରୁଛି ଯୋଉ ପୁଅକୁ ପାଠ ପଢାଇ ମଣିଷ କଲୁ ସିଏ ତ ତା ନିଜ ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେବ ସେଇଟା ଆମର କି ପୁଅ ତଥାପି ସମିତ୍ରୀଙ୍କର ଗୋଟିଏ ଜିଦ୍ ଆମେ ଚିନୁକୁ ଦେଖିତେ ଯିବୁ ଚଇତା ଚଇତା ଏ ଚଇତା ଚଇତି ତମ ଦି ଜଣ ଯଦି ଭୋଜି ଖାଇବା ଇଚ୍ଛା ତ ତମେ ଆସନ୍ତ ମୁନାକୁ କहीं ସାଙ୍ଗରେ ଆଣିକି ଆସିବ ସେ ନାହିଁ ବୋଲି ମତେ ଏକୁଟିଆ ଏକୁଟିଆ ଲାଗେ ସେ ଘରଟା ଯେମିତି ପୁରା ସୁନସାନ ହେଇଯାଇଛି ମତେ ଭାରି ନିରବ ନିରବ ଲାଗୁଛି କଣ ହେଇଛି ତମେ ଏମିତି କାନ୍ଦୁଛ କଣ ପାଇଁ ମୋ ସ୍ୱପ୍ନ ସବୁ ଭାଙ୍ଗିଗଲା ବାପା ମୋ ପାଇଁ ଆଉ ଦିନ ହବନି କି ନିଦ ବି ଆସିବନି ମୁଁ ଖୋଖୋ ଦେହରେ ଝୁରେ ଝୁରେ ମରିଯିବି ବାପା କଣ ହେଇଛି ମତେ ଟିକେ କୁହ କଣ କହିବି ବାପା ମୋ ଭାଗ୍ୟରେ ଆଉ କନ୍ୟା ଜନ୍ମ ନାହିଁ ମୁଁ ଗୋଟେ ଆଠକୁଡ଼ି ବାପା ମୁଁ ଗୋଟେ ମହାପାପିନୀ ମୁଁ ଯୋଉଟା କରିଛି ସେଟା ମୋ ପାଇଁ ଛିଡ଼ି ଯାଉଛି ଆରେ ତମ ଦି ଜଣକୁ ଦେଖି ମୁଁ ଧୈର୍ଯ୍ୟ ହରାଇଦେଉଛି ଆରେ କଣ ହେଇଛି ମତେ କୁହ ମୋ ନାତୁଣୀ କାହିଁ କୁଆଡେ ଗଲା ମୋ ନାତୁଣୀ କୁଆଡେ ଗଲା ତମ ଦି ଜଣ କିଏ ବୁଢା ବାପର କୁଆଡେ ଗଲା ମୋ ନାତୁଣୀ ଆଉ ନାହିଁ ବାପା କୁଆଡେ ଯାଇଛି କହୁନ ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି କୁଆଡେ ଯାଇଛି କହ ମରି ଯାଇଛି ତମ ନାତୁଣୀ ତମେ ଦିଟା ମୋ ନାତୁଣୀକୁ ମୋଟାରୁ ଚଢେଇ ମାରିଦେଲା ମତେ ମୋ ପାଇଁ ମୋ ଯେ ଡାକଟା ସବୁଦିନ ପାଇଁ ସରିଗଲା ସକାଳୁ ସଞ୍ଜ ସାରା
ସାର
बातें कौन तारा सुनाई देने बातें कौन तारा सुनाई देने मो हराई सिल्वा अरे कहाँ तो ना भाग से कौन करते आपण कब आनंद आला को कौन कौन सी आनंद आला घटना तो खली थी को आपण कब आनंद आला माझी हरी देवी को दुष्कर्म कार्य मारे जायचे मारे जायचे अरे ना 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 अनबार भागवत प्रेमରେ ବୁଡ଼ି ରହୁଛି ସେଠୁ ଏଭଳି କାମ କରିବ ମିଛ ଏଟା ଡାହାଣ ମିଛ ମିଛ ନୁହେଁ ସତ ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମରଦ କରିଛି ଚଣ୍ଡାଳଟାରେ ଚଣ୍ଡାଳଟା ଚଣ୍ଡାଳଟା ମଦ ମିଶାରେ ଏତେ ବଡ଼ ଭୁଲଟା କରିଦେଲା ଚାଲିବେ ସେଇଟାକୁ ମୁଁ ବଳିଷ୍ଠ ଦେବି ଆସେ ଖୁଣ୍ଟାଳ ଚଳେଇଦେବି ଚାଲିବେନି ତାକୁ ମୁଁ ଚାଲିବେନି ତୁମ ବୋହୁ ସେପଟେ ରିସେପସନ୍ ପାର୍ଟି ଚାଲିଛି ତମମାନେ ଯାଅ ମୁଁ ଦେଖୁଛି ସେ ଟୋକାଟା କୁଆଡ଼େ ଯାଅ ତମମାନେ ଆରେ ଯାଅ ଦିନ ଭଲ ଟୋକାଟା ମୁଁ ଭଲ ତ ନୁହେଁ ସୁନା ମୁଣ୍ଡାଟା ମଦ ନିଶାରେ କଣ ଟିକେ ଭୁଲ କରିଦେଇଛି ପାର୍ଟି କଣ ନା କି ହୋଲା କଣ ନା ପାର୍ଟିରେ ମୋର ଗେଷ୍ଟ ମାନେ ଅଛନ୍ତି ମୋର ଇଜ୍ଜତ ଚାଲିଯିବ ତୁ ଗୋଟେ କାମ କର ନେ ଟଙ୍କା 5,000 ନେ ଲାଷ୍ଟଟାକୁ ପଢିଦେ अरे 50,000 टंका दे अरे नहीं शांत नहीं लास्ट तक पड़ी देवी और मो पुआ बेकटा को काटी देबे मद निशार कौन टिके भूल है गला कौन है तुम आवाज तो এই অবস্থা যদি তোমার জিয়া রহে যাতা এই অবস্থা যদি আপনার বহু সহিত হইতান্তা ঘটনা যদি তোমার 30 সহিত হইতান্তা জবাব দিন্তু ये पंडा शांते कोटे जवाब दिया ने हम जवाब मांगे तमें मैंने नहीं दिया टंका मोर केउ दिन दबा कुआ छुआटा मरी गला भी कौन दुनिया बची गला जहां दक्काल मो मोदबे कहीं किसी जानिबा कहीं किसी सुनबा एक पंडा शांत को उठो लाश को बड़ी सारी बाउंस कर दियो नहीं जो मुझको बताओ कांच करो देखो জগন্নাথ যদি সত্য হইতান্তি ভগবত গোসাই যদি সবু দেখুথান্তি তাহলে ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆପଣଙ୍କ ସେ ଚଣ୍ଡାଳ ପୁଅଟା ଫାଶୀ ପାଇବ ଫାଶୀ ମୋ ନାଁ ଚଇତା ଗୋଛେଇତ ବାଉଁଶ ପାତିଆ ଚିରି ଚିରି ହାତକୁ ପଥର କରିଛି ମୋ ଚଇତି ଗାଁରେ ହାତ ଦେଲେ ହାତଟା ଯେ କେତେ ଖଣ୍ଡେ ହେଇଯିବ କହିପାରିବେନି ପ୍ରକୃତରେ ଯଦି ଭାଗବତ ଗୋସାଇ ସତ ମୋ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତମର ସେ ଚଣ୍ଡା ପୁଅ ନନ୍ଦଲାଲା ठीक अच्छे सहिता देखा हम कोर्टे
ଏ ସଇତି ଆଉ ଠିଆ ହେଲ କାହିଁକି? ଚାଲ ମୋ ନାତୁଣୀ ସବୁକୁ ମଶାଣିକୁ ନେଇଯିବା। ସେ ମତେ କହୁଥିଲା ଯେ ଏଥରକ ମୁଁ ତମ ପାଖରେ ବସି ଭାଗବତ ପଢି ସିଏ ତ ଚାଲିଗଲା। ତା ପାଖରେ ଦୀପଲ ଭାଗବତ ପଢୁ ଏ ସହିତ ମୋ ନାତୁଣୀ ପାଖରେ ଦୀପଲ ଭାଗବତ ତା ଆତ୍ମା ଟିକେ ଶାନ୍ତି ପାଇଲ। ଏ ବୋଉ ଆଉ ଠିଆ ହେଇଛୁ କଣ? ମୋ ନାତୁଣୀ ପାଖରେ ଦୀପଲ ଭାଗବତ মনো